ବର୍ଷା ପବନ ଏବେ ବି ଜାରି ରହିଛି। ଅନେକ ସ୍ଥାନରେ ବର୍ଷା ମଧ୍ୟ ହେଉଛି, ଯେମିତିକି ଗ୍ରାଉଣ୍ଡରୁ ଆମର ଯେଉଁ ରିପୋର୍ଟରମାନେ ରହିଛନ୍ତି ସେମାନେ ମଧ୍ୟ ସୂଚନା ଦେଉଛନ୍ତି। ବର୍ତ୍ତମାନ IMD ପରିସରରେ ମୁଁ ରହିଛି, ଲଗାତାର ଭାବେ ସେମାନେ ଦିନରାତି ଏକ କରିକି ପୁରା ପ୍ରତିଟି, ଯଦି ଆପଣ ଦେଖିବେ ସାଟେଲାଇଟ୍ ପିକ୍ଚର କୁହନ୍ତୁ, ରାଡାର୍ କୁହନ୍ତୁ, ସବୁ ଉପରେ ସେମାନେ ନଜର ରଖିଛନ୍ତି। ନିଜେ ଯିଏ ରହିଛନ୍ତି IMD DG ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସେ ତାଙ୍କ ପୁରା ଟିମ୍ ଏହି କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ଆଲୋଚନା କରିବା ଏବଂ କ'ଣ ଅପଡ଼େଟ୍ ରହୁଛି ଏବଂ ଯାହା ସୂଚନା ରହିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ, ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କଂଗ୍ରାଚୁଲେସନ୍, ଆପଣ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲେ ସେଭଳି ଭାବରେ ବାତ୍ୟା ହିଟ୍ କଲା। ସାର୍, ବର୍ତ୍ତମାନ ଷ୍ଟାଟସ୍ କ'ଣ ଏବଂ କେତେ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ଆହୁରି ଏଭଳି ବିପଦ ରହିବ? ପ୍ରବଳ ଘୂର୍ଣ୍ଣିବାତ୍ୟାଟି ଆଜି ସକାଳ 1:30ରୁ 3:30 ମଧ୍ୟରେ ଉପକୂଳ ଅତିକ୍ରମ କରିବା ପରେ ଭିତରକନିକା ଧାମରା ପାଖରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଏବଂ ଆଜି ଦ୍ୱିପ୍ରହର ସମୟରେ ଏହା ଗୋଟିଏ ବାତ୍ୟା ହିସାବରେ ଭଦ୍ରକ ପାଖରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ପ୍ରାୟତଃ 40 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହାର ପବନର ବେଗ ବର୍ତ୍ତମାନ 65 ରୁ 75 କିଲୋମିଟର/ଘଣ୍ଟା ଏବଂ ଗଷ୍ଠିନେସ୍ରେ 85 କିଲୋମିଟର/ଘଣ୍ଟା ଚାଲିଛି ଏବଂ ଏହି ପବନ ସବୁଠୁ ଅଧିକ ଆପଣଙ୍କର ବାଲେଶ୍ୱର ଜିଲ୍ଲା, ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ନିକଟସ୍ଥ ଭଦ୍ରକ ଜିଲ୍ଲାରେ ବେଶୀ ପ୍ରଭାବିତ ହେଉଛି ଏବଂ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଯେପରିକି ମୟୂରଭଞ୍ଜ ଏବଂ କେଉଁଝର କିଛି ପାର୍ଟ ଏବଂ ଯାଜପୁର, ସେଠାରେ ମଧ୍ୟ ପବନ 45 ରୁ 55 କିଲୋମିଟର/ଘଣ୍ଟା ବେଗରେ ପ୍ରଭାବିତ ହେଉଛି। ଏହା ଧୀରେ ଧୀରେ ପ୍ରାୟତଃ ପଶ୍ଚିମ କିମ୍ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓଡ଼ିଶା ଉପରେ ଏବଂ ଦୁର୍ବଳ ହୋଇ ଆଜି ସନ୍ଧ୍ୟାରେ ଗୋଟିଏ ଡିପ୍ ଡିପ୍ରେସନ୍ରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି। ସେତେବେଳେ ଏହାର ପବନ 50 ରୁ 60 କିଲୋମିଟର/ଘଣ୍ଟା ହେବ ଏବଂ ତାହା ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେପରିକି ମୟୂରଭଞ୍ଜ, କେଉଁଝର, ଏହିସବୁ ଅଞ୍ଚଳର ଏବଂ ପାଖାପାଖି ଅଞ୍ଚଳରେ ତାହା ଅନୁଭୂତ ହେବାକୁ ଲାଗିବ। ଏହା ସହିତ ଆପଣଙ୍କର ଯେଉଁ ବାଲେଶ୍ୱର, ଭଦ୍ରକ, ସେତେବେଳେ ମଧ୍ୟ ପବନର ବେଗ କମିଯିବ, 45 ରୁ 55 କିଲୋମିଟର/ଘଣ୍ଟା ହୋଇପାରେ ଏବଂ ସମୁଦ୍ର ମଧ୍ୟ ସେପର୍ଯ୍ୟନ୍ତ ଅଶାନ୍ତ ରହିବ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ସମୁଦ୍ର ଅଶାନ୍ତ ରହିବ, ତେଣୁ ଆଜି କୌଣସି ମତ୍ସ୍ୟଜୀବୀ ଭାଇ ଓଡ଼ିଶା ନିକଟରେ ସମୁଦ୍ର ରହିଛି ତା ଭିତରୁ ଯିବା ଉଚିତ ନୁହଁ କି ପଶ୍ଚିମବଙ୍ଗ ନିକଟରେ ସମୁଦ୍ର ରହିଛି ସେଠାକୁ ମଧ୍ୟ ଯିବା ଉଚିତ ନୁହଁ। ଉଚ୍ଚ ଜୁଆର ରହିପାରେ କି ସମୁଦ୍ର? ଜୁଆର ସବୁଠୁ ଅଧିକ ଯାହା ରେକର୍ଡ଼ କରାଯାଇଛି ତାହା ହେଉଛି 1 ରୁ 2 ମିଟର୍ସ। ସବୁଠୁ ଅଧିକ ଜୁଆର ହେଇଛି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ, ଯେତେବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କରିଛି। ବର୍ତ୍ତମାନ ଜୁଆରର ଯେଉଁ ହାଇଟ୍ କମିଯାଇଛି ପ୍ରାୟତଃ 0.5 ରୁ 1 ମିଟର, ମାନେ ଅଧା ମିଟରରୁ ଗୋଟେ ମିଟରର ଜୁଆର ବର୍ତ୍ତମାନ ଆସୁଛି ଏବଂ ତାହା ଧୀରେ ଧୀରେ କମିବ ଏବଂ ଆସନ୍ତା 3-4 ଘଣ୍ଟା ପାଇଁ ଏହା ଏହି ଅଧ ମିଟରରୁ 1 ମିଟର ଜୁଆର ରହିବ। ଆସନ୍ତାକାଲି ସମୁଦ୍ର ସେଫ୍ ହେବ କି ମତ୍ସ୍ୟଜୀବୀମାନଙ୍କ ପାଇଁ? ଆସନ୍ତାକାଲି ଯାଇକି ସମୁଦ୍ର ସେଫ୍ ନିରାପଦ ରହିବ, ଆଜି ସମୁଦ୍ର ନିରାପଦ ନୁହଁ, ଆଜି ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହେଁ। ଯେମିତିକି କହୁଛନ୍ତି ଆପଣ ଡିପ୍ରେସନ୍କୁ ଯିବ, ତ ସାର୍ ଯଦି ଲଘୁଚାପ ଷ୍ଟେଜ୍କୁ ଯାଉଛି ସେ ଯେତେବେଳେ ପୁରା କୋଲାପ୍ସ ହେବ ସେତେବେଳେ ସାର୍ ବର୍ଷା ଆଉ କେଉଁ କେଉଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ହେଲା ଭଳିଆ ବର୍ଷା ହେବ କି ସେମିତି ହାଇ ବର୍ଷା? ନାଇଁ, ଆଜି ଯାହା କିଛି ବର୍ଷା ଆମେ କହିଛୁ, ମାନେ ପ୍ରବଳ ଅତିପ୍ରବଳ ବର୍ଷା କିଛି ଜାଗାରେ ଏବଂ ଗୋଟେ ଦୁଇଟା ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ, ତାହା ହେଉଛି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଏହି 4ଟା ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରହିବ ଏବଂ ତା ପାଖାପାଖି ଯେଉଁ ଜିଲ୍ଲା ରହିଛି ତଳକୁ ସେଥିରେ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ମାତ୍ର ହୋଇପାରେ, ସେଠି ଏକ୍ସଟ୍ରିମ୍ ହେଭି ରେନ୍ଫଲ୍ ହେବ ନାହିଁ ଏବଂ ଆଜି ହେଉଛି ସବୁଠୁ ବେଶୀ ବର୍ଷା, କାଲିକୁ ବର୍ଷା କମିଯିବ। ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଥିଲେ, ଯେମିତିକି ସୂଚନା ଦେଉଥିଲେ ଆଜି ହିଁ ବର୍ଷା ଅଧିକ ରହିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଉଚ୍ଚ ଜୁଆର ମଧ୍ୟ ରହିପାରେ। ଆଜି ସମୁଦ୍ର ସେଫ୍ ନୁହେଁ, ଆସନ୍ତାକାଲି ଯେଉଁ ସମୁଦ୍ର ଅଶାନ୍ତ ରହିଛି ତା ସେଥିରେ ପରିବର୍ତ୍ତନ ଆସିବ, ତେବେ ଆଜି ମଧ୍ୟ ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ୟେଲୋ ୱାର୍ଣ୍ଣିଂ ରହିଛି ସେ ଜାଗାରେ ମଧ୍ୟ ଲୋକମାନେ ସୁରକ୍ଷିତ ରହିବା ନିହାତି ଆବଶ୍ୟକ ରହୁଛି। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।